କଙ୍କାଳର ସ୍କେଚ୍ ଆସିବା ପରେ ଏବେ ବସ୍ଷ୍ଟାଣ୍ଡରେ ସ୍କେ ପୋଷ୍ଟର ମରାହେଉଛି। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି କମିଶନରେଟ୍ ପୋଲିସ ପରିଚୟ ଖୋଜିବା ପାଇଁ ବର୍ତ୍ତମାନ ପୋଷ୍ଟର ଜାରି କରିଛି। ଏବଂ କିଛି ଦିନ ପୂର୍ବରୁ ଆମେ ଦେଖାଇଥିଲୁ ଯେ ସ୍କେଚ୍ ଜାରି ହୋଇଥିଲା, ଯେଉଁ ମହିଳାଙ୍କର ବୟସ 35 ରୁ 45 ବର୍ଷ ଏବଂ ତାଙ୍କ ଉଚ୍ଚତା 164 ସେଣ୍ଟିମିଟର, ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ ବୋଲି ମେଡିକାଲ ରିପୋର୍ଟ କହୁଥିଲା। ଏବଂ ତାକୁ ଆଧାର କରିକି ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ମହିଳାଙ୍କର ପରିଚୟ ପୋଲିସ ପାଇବା ଏକ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, ସେଥିପାଇଁ ବର୍ତ୍ତମାନ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ତାଙ୍କର ପୋଷ୍ଟର ମରାହେଉଛି। ଅର୍ଥାତ୍ ଏ ପୋଷ୍ଟର ଦେଖି ଯଦି କିଏ ମହିଳାଙ୍କ ସମ୍ପର୍କରେ ସୂଚନା ପାଆନ୍ତି ତାହେଲେ ତାଙ୍କୁ ପୋଲିସକୁ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ ଅନୁରୋଧ କରାହେଉଛି। ଏହା ସହିତ ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ, ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପୋଷ୍ଟର ମରାହେଇଛି। ଅର୍ଥାତ୍ ଏ ପୋଷ୍ଟରରେ ମହିଳାଙ୍କର ଡିଟେଲ୍ସ ଦିଆହେଇଛି, ସେ ଗାର୍ଡ଼ ସବୁଜ ରଙ୍ଗର ସ୍ୱେଟର ପିନ୍ଧିଥିଲେ, ତାଙ୍କ ହାତରେ 4 ଆଲୁମିନିୟମ ଚୁଡ଼ି ଥିଲା, ଏସବୁ କଥା ବର୍ତ୍ତମାନ ସୂଚନା ଦିଆହେଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ସେହି ପୋଷ୍ଟର ଯେଉଁ ରହସ୍ୟମୟୀ କଙ୍କାଳକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯଦି ପୋଲିସ ଏହାର ପରିଚୟ ପାଇପାରିବ ତାହେଲେ ହୁଏତ ସବୁ ଘଟଣା ସାମ୍ନାକୁ ଆସିବ ଏବଂ ତଦନ୍ତ କ୍ଷେତ୍ରରେ ଆଉ ଗୋଟିଏ ପାଦ ବଢ଼ାଇ ପାରିବ କମିଶନରେଟ୍ ପୋଲିସ। କିଛି ଦିନ ପୂର୍ବରୁ ବାଙ୍ଗାଲୋରର ଏକ ଘରୋଇ ଅନୁଷ୍ଠାନରୁ ଏ କଙ୍କାଳର ଖପୁରୀକୁ ଦେଖି ତା'ର ମୁଖମଣ୍ଡଳର ଆକୃତି କରାଯାଇଥିଲା ଏବଂ ଭୁବନେଶ୍ୱର DCP କହିଥିଲେ ଇଏ ସ୍କେଚ୍ ହୁଏତ 100% ସଫଳତା ଦେଇନପାରେ, କିନ୍ତୁ କିଛିଟା ସଫଳତା ଦେବ, ଯେଉଁଥିପାଇଁ ପୋଲିସ ତଦନ୍ତରେ ସହାୟକ ହେବ ଏବଂ ପୋଲିସ ମଧ୍ୟ ତଦନ୍ତ କରିପାରିବ। ଏବଂ ଆଜି ପୁରା ବରମୁଣ୍ଡା ବସ୍ଷ୍ଟାଣ୍ଡ ସମେତ ଅନ୍ୟ ସ୍ଥାନମାନଙ୍କରେ ବର୍ତ୍ତମାନ ଲଗାଉଛି କମିଶନରେଟ୍ ପୋଲିସ ପକ୍ଷରୁ ପୋଷ୍ଟର ମରାହେଉଛି। ଆମ ସହିତ ଜୋନ୍ SP ଅଛନ୍ତି। ସାର୍, ଆଜି କେତେଟା ଜାଗାରେ ପୋଷ୍ଟର ମରାଗଲା? ବର୍ତ୍ତମାନ ସୁଦ୍ଧା 2 ଜାଗାରେ ମାରିଛୁ ଆମେ, ବର୍ତ୍ତମାନ ଆହୁରି 5-6 ଜାଗାରେ ମାରିବୁ। ଏବଂ ଯେତେ ବସ୍ ଷ୍ଟପ୍ ଅଛି, ଯେତେ ଜନସମାଗମ ଜାଗା ଅଛି, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ, ଯେଉଁ ଛୋଟ ଛୋଟ ବସ୍ଷ୍ଟାଣ୍ଡ ବି ଅଛି, ସବୁ ଜାଗାରେ ମାରିବୁ। ଏବଂ ଗ୍ରାମାଞ୍ଚଳକୁ ମଧ୍ୟ ବିସ୍ତାରିତ କରିବୁ, ଚନ୍ଦକା, ମେଣ୍ଡାଚାଳ, ଖୋର୍ଦ୍ଧା ଏରିଆ, ଖୋର୍ଦ୍ଧା ସଦର ଏରିଆ, ସବୁ ବସ୍ଷ୍ଟାଣ୍ଡରେ ମାରିବୁ। ଗ୍ରାମ କ୍ଷେତ୍ର ଦେଖା ହେଲା, ରାଜ୍ୟ ବାହାର କଥା ମଧ୍ୟ ବେଶୀ ଫୋକସ୍ କରାଗଲା, ଯେହେତୁ ଯାଆଁଳା ଫାଣ୍ଡି ଅଞ୍ଚଳରୁ ବାହାରିଛି, ଏ ଆଖପାଖ ଅଞ୍ଚଳରେ ଲଗାଇବେ ନା ଆଉ ଆଖପାଖ ଅଞ୍ଚଳରେ? ଆମେ ବିଶେଷ କରି ଆଖପାଖ ଅଞ୍ଚଳରେ ଲଗାଉଛୁ ଏବଂ ଗଣମାଧ୍ୟମରେ ଆମେ ସହାୟତା ନେବୁ। ସେଠି ମଧ୍ୟ ଇନଫର୍ମେସନ୍ ବ୍ରୋଡ଼କାଷ୍ଟିଂ ଡିପାର୍ଟମେଣ୍ଟ ତରଫରୁ ଆମେ ପବ୍ଲିକେସନ୍ କରାଇବୁ, ଇଂଲିଶ ପେପର, ଓଡ଼ିଆ ପେପର, ଏସବୁ ବାହାରିବୁ। ବର୍ତ୍ତମାନ ରେଖାଚିତ୍ରଟା ଆସିଗଲା, ଟିକିଏ ଆମକୁ ସମ୍ବଳ ମିଳିଯାଇଛି। ଏବଂ ଯେଉଁ ହୁଲିଆଟା ରହିଛି, ରେଖାଚିତ୍ରକୁ ଯେତେ ଇମ୍ପୋର୍ଟାନ୍ସ ଦେବେ ତାଠୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତାଠୁ ଡେସ୍କ୍ରିପ୍ସନ୍ଟା ଆମେ ଦେଇଛୁ, ତାର ବୟସ ଯେମିତି 25 ରୁ 35 ଅଛି, ପତଳା ଚେହେରା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଏବଂ ଟିକିଏ ଦୁର୍ବଳ ଚେହେରାର ଥିଲେ, ଗୋଟେ ସ୍ୱିଟର୍ ବୋଟଲ୍ ଗ୍ରୀନ୍ କଲର୍ ଗୋଟେ ସ୍ୱିଟର୍ ପିନ୍ଧିଥିଲେ, ତାକୁ ପର୍ଯ୍ୟବେଶିତ କରିକି ସୂଚନା ଆମକୁ ପ୍ରଦାନ କଲେ ଆମେ ଆଉ ଟିକେ ଆଗେଇବୁ। କଥା ଆସୁଛି ଯେ ଯେଉଁ ତଦନ୍ତ କ୍ଷେତ୍ରରେ ପୋଲିସ ପରିଚୟ ପାଇଲେ ଆଗେଇବ ନା ଆଉ କିଛି? ନିଶ୍ଚୟ ଆଗେଇବ। ପରିଚୟଟା ମିଳିଗଲେ ମାନେ ଧରି ନିଅନ୍ତୁ ସବୁକିଛି ଆମେ ଏଣ୍ଡରେ ପହଞ୍ଚିଗଲୁ, ପରିଚୟଟା ଆମର ବେଶୀ ଇମ୍ପୋର୍ଟାନ୍ସ ଏ କେସ୍ରେ ଅଛି, ପରିଚୟ ହିଁ ସବୁ ସୂତ୍ର ଖୋଲିବ। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେତେବେଳେ କୁହାଯାଉଥିଲା ଆଉ କିଛି ସ୍କେଚ୍ ଆସିବ, ଏଇ ସ୍କେଚ୍ ଆମ ପାଖରେ ସ୍କେଚ୍ ଆସିସାରିଥିଲା। ସ୍କେଚ୍ରୁ ଆମେ ତାପରେ ଯେଉଁ ଜିନିଷ ଆସିଛି ତାକୁ ଆମେ ପର୍ଯ୍ୟବେଶକ ଦେଇଛୁ, ଆମେ 3 ଚିତ୍ର ଦେଇଛୁ। ଆପଣ ଦେଖୁଥିଲେ ଜୋନ୍ SCP କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ପୁରା ଜନସାଧାରଣଙ୍କ ପାଖକୁ ଏ ପୋଷ୍ଟର ନିଆଯିବ ଏବଂ ସେହି ସମୟକୁ ଅପେକ୍ଷା କରାଯିବ ଯେଉଁ ସମୟରେ ଇଏ ମୃତ କଙ୍କାଳ ଅର୍ଥାତ୍ ଯେଉଁ ମିଳିଥିବା କଙ୍କାଳର ପରିଚୟ ସାମ୍ନାକୁ ଆସିବ ଏବଂ ଏ ପରିଚୟ ଆଧାରରେ ତଦନ୍ତର ଆଉ ଗୋଟିଏ ଦିଗ ବଢ଼ାଇବ କମିଶନରେଟ୍ ପୋଲିସ। କାହିଁକିନା ଯେତେ ପର୍ଯ୍ୟନ୍ତ ପରିଚୟ ମିଳିନି ସେତେ ପର୍ଯ୍ୟନ୍ତ ତଦନ୍ତର ଦିଗ ବାଟବଣା ହେଉଛି ଏବଂ ପରିଚୟ ମିଳିଲେ ହିଁ ଏ ସବୁ ଘଟଣାର ଅନ୍ତ ଘଟିବ ଏବଂ ପୋଲିସ ହିଁ ଶେଷ ନିର୍ଯାସରେ ପହଞ୍ଚିବ। ତେବେ ସବୁଠୁ ଅପେକ୍ଷାର ବିଷୟ ବର୍ତ୍ତମାନ ସମୟରେ ପୋଲିସକୁ ଯେଉଁ ସୂଚନା ମିଳିଛି ସେ ସୂଚନା ପୋଷ୍ଟର ଆକାରରେ ପୋଲିସ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପରେ କଟା ମୁଣ୍ଡ ଭଳି ମହିଳାଙ୍କର ପରିଚୟ ମିଳୁଛି କି ନାହିଁ ଏବଂ ଏ ଯାଆଁଳା ଫାଣ୍ଡିରୁ ସିଜ୍ କାର୍ ଭିତରୁ ମିଳିଥିବା କଙ୍କାଳର ରହସ୍ୟ ଖୋଲୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।